ଅଜ୍ଞାତ ବାସ୍ନାରେ ତମର ଘୁଷୁରିବା କଥା ମିଛ, ଗୋଡ଼ରୁ ଗଜୁରୁଥିବା ମାଇଲ ମାଇଲ ପରାଜୟର ପାଦଚିହ୍ନ ବି ମିଛ। ଯେଉଁ ଦୃଶ୍ୟରୁ ବାହାରି ହେବନି ସେମିତି ଦୃଶ୍ୟର ପ୍ରଶ୍ନୀଳ ଚାହାଣି ନେଇ ଆଣ୍ଠେଇ ଆଣ୍ଠେଇ କୁଆଡ଼େ ଯାଉଛ। ତୁମ ଲୁହ କି ଲହୁର ରଙ୍ଗ 24 ବର୍ଷ ହେବ କାହାକୁ ଦିଶିଛି ଯେ ଆଣ୍ଠେଇ ଆଣ୍ଠେଇ ବାହାରି ପଡ଼ିଛ ରାସ୍ତାକୁ। ରାସ୍ତା ତ ହାହାକାରକୁ ଗିଳି ଦେଉଥିବା ଗୋଟିଏ ଅଜଗର, କେବେ କେବେ ରାସ୍ତା ହିଁ ଗୋଟିଏ ହାହାକାର। ଭୋଟ ଦେଲାବେଳେ ସିନା ତରାଜୁରେ ତୁମର ଓଜନ ମପାଯିବ, ନହେଲେ ତୁମେ ବଞ୍ଚିଛ ବୋଲି 24 ବର୍ଷ ଧରି ଶାସନ କରୁଥିବା ସ୍ଥିର ସରକାରର ମଙ୍ଗୁଆଳ ମନ୍ତ୍ରୀ ନା ପ୍ରଶାସନ କିଏ ଜାଣିଛି, କିଏ ଦେଖିଛି? ହେଲେ କିଏ ଇଏ ଗୁରୁଣ୍ଡି ଗୁରୁଣ୍ଡି ଚମ ଧୁର୍ଧୁର୍ ଶରୀର ନେଇ କୁଆଡ଼େ ବାହାରିଛି? ତା ମହିଳାଙ୍କର ଆଜି ପର୍ଯ୍ୟନ୍ତ କେମିତି ଆଧାର ଲିଙ୍କେଜ୍ଟା ହେଇନି, ଯାହାଫଳରେ ସେ ପଇସାଟା ବାହାର କରିପାରୁନାହାନ୍ତି ନିଜେ ଯେତେବେଳେ ଚାହୁଁଛନ୍ତି। ତେଣୁ ଏଇଟା ବି ଗୋଟେ ବଡ଼ ଦୁଃଖର ଜିନିଷ। ଏଇଭଳି ମହିଳାମାନଙ୍କୁ ବା ଏଇଭଳି ଯେକୌଣସି ବ୍ୟକ୍ତିବିଶେଷଙ୍କୁ କିଭଳି ମାନେ ଜରୁରୀକାଳୀନ ଭିତ୍ତିରେ ସେବା ଯୋଗାଯାଇପାରିବ ସେଥିପାଇଁ ସରକାର ଦୃଷ୍ଟି ଦେବା ଆବଶ୍ୟକ। ବୟସ 85 ଡେଇଁଲାଣି, କଥା ବି ପାଟିରୁ ଜୋରରେ ବାହାରୁନି। ହେଲେ ଜୀବନର ଅପରାହ୍ନରେ ମାଇଲ ମାଇଲ ବାଟ ଆଣ୍ଠେଇ ସମସ୍ୟାର ସମାଧାନ କରି ଜୀବନ ଜିଇଁବା ପାଇଁ ଚେଷ୍ଟିତ ସୁନ୍ଦରଗଡ଼ର କୁତ୍ରା ବ୍ଲକର ଟେର୍ସା ବାର୍ଲା ଅସୁସ୍ଥ ଥିବାରୁ ଗାଁ ପାଖ ବୈଦ୍ୟଙ୍କୁ ଦେଖାଇବାକୁ ଯାଇଥିଲେ। ଚିକିତ୍ସା ପାଇଁ ବୈଦ୍ୟ ପାଉଣା ମାଗିଥିଲେ, ଏଥିପାଇଁ ଗ୍ରାହକ ସେବା କେନ୍ଦ୍ରକୁ ଟଙ୍କା ଉଠାଇବା ପାଇଁ ଯାଇଥିଲେ। ସେଠାରେ ଆଧାର ସଂଯୋଗ ହୋଇ ନ ପାରିବାରୁ ବ୍ୟାଙ୍କକୁ ଯିବା ପାଇଁ କୁହାଯାଇଥିଲା। ତେଣୁ ସେଥିପାଇଁ ଅସହାୟ ଟେର୍ସା ଗୁରୁଣ୍ଡି ଗୁରୁଣ୍ଡି 30 କିଲୋମିଟର ଦୂର ବ୍ୟାଙ୍କକୁ ଯିବାକୁ ବାହାରିଥିଲେ। କୁତ୍ରା ବଜାରରେ ସାମ୍ବାଦିକ ଦେଖି ତାଙ୍କୁ ନିକଟରେ ଥିବା ଗ୍ରାହକ ସେବା କେନ୍ଦ୍ରକୁ ନେଇଥିଲେ। ସେଠାରେ ଯାଞ୍ଚ ପରେ ବୃଦ୍ଧାଙ୍କ ଖାତାରେ ଆଧାର ସଂଯୋଗ ଥିବା ଜଣାପଡ଼ିଥିଲା। ସେଠାରୁ ସେ 1000 ଟଙ୍କା ଉଠାଇ ଘରକୁ ଫେରିଥିଲେ। ଏପ୍ରିଲ ମାସରେ ବି ଏମିତି ଏକ ଦୃଶ୍ୟ ନବରଙ୍ଗପୁର ଝରି ଗାଁରୁ ସାମ୍ନାକୁ ଆସିଥିଲା। ପେନ୍ସନ୍ ପାଇଁ ସୂର୍ଯ୍ୟ ହରିଜନ ନାଁରେ ଜଣେ ବୃଦ୍ଧା ଚେୟାର ଧରି ଧରି ବ୍ୟାଙ୍କ ଯିବା ଘଟଣା ହଇଚଇ ସୃଷ୍ଟି କରିଥିଲା। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଟ୍ୱିଟ୍ ପରେ ତାଙ୍କ ଦୁଆର ମୁହଁରେ ପହଞ୍ଚିଥିଲା ବ୍ୟାଙ୍କ ସେବା। ଆଉ ସେତେବେଳେ ବାହାଦୁରୀ ମାରିବା ପାଇଁ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଆଗକୁ ଏଭଳି ଦୃଶ୍ୟ ଆଉ ଦେଖିବାକୁ ମିଳିବ ନାହିଁ ବୋଲି ଦମ୍ଭ ଭରିଥିଲେ। ସମସ୍ତ ଭିନ୍ନକ୍ଷମଙ୍କୁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ପାଇଁ ଅଲେଖା ପ୍ରତିଶ୍ରୁତି ଦେଇଥିଲେ। ହେଲେ 7 ମାସର ସମୟ ଭିତରେ କ'ଣ ବଦଳିଲା? ଛାଡ଼ନ୍ତୁ, 24 ବର୍ଷର ସ୍ଥିର ସରକାରରେ ଯଦି ଅବସ୍ଥା ନ ବଦଳିଲା ଆଉ 7 ମାସରେ କ'ଣ ବଦଳିବ? ହେଲେ ଏ ଦୃଶ୍ୟକୁ ଦେଖି ବିଜେଡି ସରକାରର ନେତା ମନ୍ତ୍ରୀଙ୍କ ଆଖିକୁ ନିଦ କେମିତି ଆସୁଛି? ଜଣେ ଭିନ୍ନକ୍ଷମ ବୃଦ୍ଧା ମହିଳା ଗୁରୁଣ୍ଡି ଗୁରୁଣ୍ଡି ନିଜ ହକ୍ ପାଇଁ ଯାଉଥିବାର ଦେଖି ଏ ପ୍ରଚାରରେ ମାତିଥିବା ସଂଘ ଦଳର ନେତାଙ୍କ ପାର୍ଟିକୁ ଦାନା ଯାଉଛି କେମିତି? ସେଇଥିପାଇଁ ଅପାରଗ ସରକାର କହି ପ୍ରବଳ ବର୍ଷିଛି ବିଜେପି। 24 ବର୍ଷର ସରକାର, ନବୀନ ସରକାର ଗାଦିରେ ବସିଥିଲା ଭିତରେ ଦେଖନ୍ତୁ, ଆମେ ବି ଅନେକ ଜାଗାରେ ଏଇଭଳିଆ ଅବ୍ୟବସ୍ଥା ଦେଖୁଛୁ, କିନ୍ତୁ ସରକାର ଡିମ୍ଡିମା ମାରୁଛନ୍ତି ଯେ ଆମେ ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଉଛୁ, କିନ୍ତୁ ବାସ୍ତବରେ ଆଖି ନିଜେ ଦେଖିବା କଥା ଯେ କେଉଁ ଭଳିଆ କାଲି କୁତ୍ରାରେ ଘଟଣା ଘଟିଛି। ଟେର୍ସା ତ ଭାତ ହାଣ୍ଡିରୁ କେବଳ ଗୋଟିଏ ଭାତ, ଏମିତି ରାଜ୍ୟ ସାରା ହଜାର ହଜାର ଟେର୍ସା ଅଛନ୍ତି ଯେଉଁମାନଙ୍କ ପାଇଁ ବିକାଶ ତ ଛାଡ଼ନ୍ତୁ ସରକାରୀ ସୁବିଧା ବି 7 ସପନ। 24 ବର୍ଷର ସ୍ଥିର ସରକାର ଉପରେ ଏହାଠାରୁ ବଡ଼ ପ୍ରଶ୍ନବାଚୀ ଆଉ କ'ଣ ହୋଇପାରେ? ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।